ତେବେ ପ୍ରଥମେ କିଏ ଥିଲେ ଯେ କି ମାନେ ତାଙ୍କ ପ୍ରତିଭାକୁ ଜାଣିଲେ ଆଗକୁ ଆଣିଲେ ଯେ ନାଇଁ ତମେ ଖେଳିପାରିବ ଆଗକୁ ଯାଇପାରିବ ସେ କିଏ ଥିଲେ? ସେ କହୁଛନ୍ତି କି ସେ ଛୋଟବେଳୁ ଗାଁରେ ଖେଳୁଥିଲେ, ତାପରେ ଆମ ଦାଦା ଦେଖିଲେ ସେ ଭଲ ଖେଳୁଛନ୍ତି, ତାଙ୍କ ସାଙ୍ଗରେ ବହୁତ ସାରା ମ୍ୟାଚ୍ ବି ଖେଳିଲେ, ତାପରେ ତାଙ୍କ ସାଙ୍ଗ ଜଣେ ଅଛନ୍ତି ସିଏ ସ୍କୁଲରେ ଯେତେବେଳେ ପଢ଼ୁଥିଲେ ଇଏ ଭଲ ଖେଳୁଥିଲେ, ସେଥିପାଇଁ ମ୍ୟାଚ୍ରେ ସେ ଦେଖିଲେ ଭଲ ଖେଳୁଛନ୍ତି। ତାପରେ ସେ କ'ଣ କହିଲେ ITR ଯେତେବେଳେ ପଢ଼ିଲେ ଭାଇ, ସେଠି ବି ସାର୍ମାନେ ଦେଖିଲେ ଇଏ ଭଲ ଖେଳୁଛି ବୋଲି, ସେ ତାପରେ ସେ ଓଡ଼ିଶା ଟିମ୍ରେ ଆଙ୍କୁ ଜଏନ୍ କଲେ, ତାପରେ ସେବେଠୁ ଓଡ଼ିଶା ଟିମ୍ରେ ସେ ରହିଛି ଖେଳୁଛି। ତ ଲଲିତନ ଭାଇ, ଆପଣ ଯେମିତି କହୁଥିଲେ ଆପଣ ହିଁ ପ୍ରଥମେ ଚିହ୍ନିଥିଲେ, କେମିତି ଜାଣିଲେ ଯେ ପ୍ରକୃତରେ ଯେତେବେଳେ ଆପଣ ଖେଳ ତାଙ୍କର ଦେଖିଲେ ଇମ୍ପ୍ରେସ୍ ହେଲେ, ନା ଆପଣ ତାଙ୍କ ବିଷୟରେ ଶୁଣିକି ଜାଣିଲେ, କେମିତି ଆପଣ ପ୍ରଥମେ କେମିତି ଜାଣିଲେ? ସେ ପ୍ରଥମେ ଟେନିସ୍ ବଲ୍ ଖେଳୁଥିଲା, ଯେତେବେଳେ ଛୋଟ ପିଲାଙ୍କ ସାଙ୍ଗେ ଖେଳୁଥିଲା, ମୁଁ ଦେଖିଲି ତା ବ୍ୟାଟ୍ ଚାଲଣା, ତାକୁ ଡାକିଲି, ତାପରେ ମୁଁ କହିଲି ଟିକେ ଡ୍ୟୁଜ୍ କର୍କ ବଲ୍ ଖେଳ, ତାପରେ କର୍କ ବଲ୍ ସେ ଲୋକାଲି ବହୁତ ଖେଳ ହେଉଥିଲା, ତାପରେ ତାକୁ ମ୍ୟାଚ୍ ଖେଳିଲୁ, ମାନେ କମ୍ ବୟସରେ ମାଟ୍ରିକ୍ ପାସ୍ କରିଥିଲା କିନ୍ତୁ ସେ ସେତେବେଳେ ମାନେ ଖେଳିବା ପାଇଁ ଯୋଗ୍ୟ ହେଇଯାଇଥିଲା ଆଉ ଖେଳୁଥିଲା ବି ବହୁତ ଭଲ ଖେଳୁଥିଲା। ତାପରେ ସେ ଧୀରେ ଧୀରେ ତାର ଆହୁରି ଟିକେ ମ୍ୟାଚ୍ୟୁର ହେଲା ଆଉ ଭଲ ଖେଳିଲା, ତାପରେ ପ୍ଲସ୍ ଟୁ ଯେତେବେଳେ ଗଲା ସେତେବେଳେ ସେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେଇକି ପୁଣି ଖେଳିବାକୁ ଗଲା ହେଲା ଷ୍ଟେଟ୍ ଲେବୁଲ୍ରେ। ତାପରେ ଷ୍ଟେଟ୍ରୁ ଏବେ ଯେତେବେଳେ ସେ ଯାଉଛି ଆନ୍ତର୍ଜାତୀୟ ସ୍ତରକୁ, ଜାତୀୟ ସ୍ତରକୁ ସିଲେକ୍ସନ୍ ହେଇକି, ସେତେବେଳେ ଆମକୁ ନିଶ୍ଚିତ ଗୋଟେ ଆନନ୍ଦ, ସମସ୍ତଙ୍କୁ ମୋତେ କେବଳ ନୁହଁ ଆମ ଅଞ୍ଚଳବାସୀ ସମସ୍ତେ ଆନନ୍ଦିତ ଯେ ଗୋଟେ ଅଞ୍ଚଳର ସୁନାମ, ଅଞ୍ଚଳର ବରପୁତ୍ର ଭଳିଆ ସେ ଆଜି ନିଜ ମାନେ ମୁକାବଦର ହେଲେ ବି ତାକୁ କେହି ଭାବୁନାହାନ୍ତି ସେ ଜଣେ ମାନେ ଶାରୀରିକ ଅପଙ୍ଗ ବୋଲି, ତେଣୁ ସମସ୍ତେ ତାକୁ ଆଗ୍ରହର ସହିତ ଚେଷ୍ଟା କରୁଛନ୍ତି ସେ ଆଗକୁ ଯାଉ, ତାକୁ ସେତିକି ପ୍ରୋତ୍ସାହନ ମିଳୁ। ଆଉ କମ୍ ସେ କମ୍ ଲୋକାଲର ଯେଉଁମାନେ ରିପ୍ରେଜେଣ୍ଟ କରୁଛନ୍ତି ସରକାର ସ୍ତରରେ, ସେମାନେ ଆଟଲିଷ୍ଟ ତାକୁ ସହଯୋଗ କରନ୍ତୁ, ଯାହା ସହଯୋଗ ଫଳରେ ଆଜି ଗୋଟେ ପ୍ରତିଭା ଆଗକୁ ଯାଇପାରିବ।